ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ୱେଲକମ୍ ବ୍ୟାକ୍ ଟୁ ଆୱାର ଚ୍ୟାନେଲ ଓଡ଼ିଆ ବ୍ଲଗ୍ସ ୱିଥ୍ ଦୋହା ଏଣ୍ଡ ଧ୍ରୁବ। ଆଜି ଧ୍ରୁବର କ୍ୟୁଟ୍ କ୍ୟୁଟ୍ ମୁଭମେଣ୍ଟ ସବୁ ଆମେ ଦେଖିବା। ମୋ ଚପଲକୁ ତା ପାଦରେ ଗୋଳେଇକି ଚାଲୁଛି, ଦେଖନ୍ତୁ। ଆଉ ମୋତେ ଗୋଟେ କିଛି ଦେଦେ, ମୋତେ ଗୋଟେ କିଛି ଦେଦେ, ଏଇଠି କିଛି ଦେଦେ, କିଛି ଦେଦେ ବାବୁ, କିଛି ଦେ, କିଛି ଦେଦେ ସମୟ ଦେଖ, ଏଇଠି କିଛି ଦେ, ନହେଲେ ମୁଁ ଗେଲ କରିବିନି। ବସ ବସ ବାବୁ, ବସ ପାପା ପାଖେ ବସ, ମାମାଙ୍କର ମାମାଙ୍କର ଦିଅ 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 ଦିଅ, ଇଏ ହଲ ମୋ ଗୁଠୁରୁ ଦାଲ ମୋ ଗୁଣ୍ଡୁଣୁ ଆତି ଭାତ ଦେଇକି ହସ। ସେ ଭିଡ଼ିଓ ମା ନାନୀକି ଡାକୁଛି, ଦେଖିଲ ସେ ନାନୀ କେତେ ଭଲ ପାଉଛି, ଆମେ ସବୁ ଖେଳୁଛୁ ନାନୀ କାହିଁ, ନାନୀ ଶୋଇ ପଡ଼ିଛି କହୁଛି। ନାଇଁ ଧନ ନାନୀ ଦାଇ ଦାଇ କରିଦେଇଛି, ଦାଇ ଦାଇ କଥା, ନାନୀ କେମିତି କରିଛି, ଦାଇ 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 ଦାଇ, ନାନୀ ଦାଇ କରିଛି ଥାଉ। ସେ ନାନୀ ନାନୀ ଖାଇବନି, ନାନୀ ଖାଇଦେଲା, ନାନୀ ଖାଇ ସାରିଲାଣି, ତା ନାନୀକି ସେ ଡାକୁଛି। କେତେ କ୍ୟୁଟ୍ ବାବୁ, ନାନୀକି ଡାକ, ହଁ ନାନୀ ଦାଇ କରିଛି ତ, ନା ଦାଇ କର, ନାନୀ ଶୋଇ ପଡ଼ିଛି, ନାନୀ ଶୋଇ ପଡ଼ିଛି। ಯಮ್ಮಿ ಯಮ್ಮಿ ಬಾಬು, ಯಮ್ಮಿ ಯಮ್ಮಿ ಯಮ್ಮಿ, ಬಾಬು ಮೇಕ್ ಎ ಡೈಮಂಡ್, ಮೇಕ್ ಎ ಡೈಮಂಡ್, ಹೈ ಫೈ ಹೈ ಫೈ ಹೈ ಫೈ। ಆ ಕಿಚಿ ದೇ ದಿಯೋ, ಕಿಸಿ କିଛି ଦେଇଦିଅ, ହଁ ଆଉ ନମ କରିଦିଅ ତ ଧନ, ନମ, ହଁ ଗଡ୍ ବ୍ଲେସ୍ ୟୁ, ଆଉ ଏମିତି ହାତରେ ନମ କରିଦିଅ, ହଁ ନମ, ହଁ ନମ, ଦିଅ ଏବେ ଦିଅ, ମୋ ବାବୁକୁ ଟିକେ ଦିଅ, ଦିଅ ମ୍ୟାଗି ଦିଅ, ଫୁ ଫୁ କରିଦିଅ, ଫୁ ଫୁ କରିଦିଅ, ଫୁ ଫୁ କରିଦିଅ ବାବୁ, ମ୍ୟାଗି କି ଫୁଫୁ କରିଦିଅ, ମ୍ୟାଗି କି ଫୁଫୁ କରିଦିଅ, ୟମି ବଢିଆ ହେଇଛି ନା, ଆ ଓ ଫୁ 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 ଫୁ, କେତେ କାମ କରିଦବୁ ବାବୁ, ଟିକେ ଡ୍ୟାନ୍ସ କରିଦିଅ ତ ଡ୍ୟାନ୍ସ, ଝୁଲି ହାତୀ ଝୁଲି ବାପାଣି ଖାଇ ଫୁଲୁ, ଝୁଲୁ ହାତୀ ଝୁଲୁ ବାପାଣି ଖାଇ ଫୁଲୁ, ଠିଆ ହଉ ଟିକେ ଡ୍ୟାନ୍ସ କରିଦିଅ ବାବୁ, ଠିଆ ହଉ ଟିକେ ଡ୍ୟାନ୍ସ କରିଦିଅ, ଠିଆ ହଉ, ହଁ ଡ୍ୟାନ୍ସ କରେ ଡ୍ୟାନ୍ସ କରେ କରିଦେ ଡ୍ୟାନ୍ସ କରେ, ହଁ ଦେଖ କେମିତି ଡ୍ୟାନ୍ସ କରୁଛି ସେଇଟା, ବାବୁ ତମ ଆଇଜ କାହିଁ, ତମ ଆଇଜ କାହିଁ ବାବୁ, ତମ ଆଇଜ କାହିଁ, ଆଇଜ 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 କାହିଁ,
ଆ ବାବୁ କୁକୁଡ଼ା କେମିତି କରୁଛି? କୁକୁଡ଼ା ଆଉ ଲାୟନ୍ କେମିତି କରୁଛି? ଲାୟନ୍ ଟାଇଗର କେମିତି କରୁଛି? କରିଦେ କରିଦେ ବାବୁ, ପିକାବୁ କରିଦିଅ, ପିକାବୁ ପିକାବୁ। ମ୍ୟାଗି ଖାଇଦିଅ, ମ୍ୟାଗି ଖାଇଦିଅ। ବାବୁ ତମ ଟିଷ୍ଟ କାହିଁ? ରାଗ ରାଗ ହଉଥିବ ଦିଅ ନା। ବାବୁ ତମ ଟିଥ କାହିଁ? ଟିଥ ଟିଥ ଆଉ ନୋଜ କାହିଁ? ନୋଜ ନୋଜ କରିଦିଅ ତ ନୋଜକୁ। ବାବୁ ଜାନି ଜାନି ପାପା ଦେଖନ୍ତୁ ତା କାର ସାଥେ କବାଟ ଦେଇଦେଇଛି ଯେ ଚେୟାରଟା ଟାଣି ଟାଣି ନେଲା ସେଇଠି ପୁଣି ଖୋଲିବ ତାକୁ ପାଇଯିବୁ ଆଉ। ତତେ ପାଉଛି ଖୋଲିବୁ ଯେ ବବଲୁ, ତତେ ପାଉଛି ଏ ଗୁଡ଼ଲୁ ଗୁଡ଼ଲୁ ତତେ ପାଉଛି ଖୋଲୁଛୁ ଯେ ପାଉଛି ତତେ ଉପରଟା ପାଉଛି। ଖୋଲ ତୁ ଖୋଲ କବାଟ ଖୋଲେ କବାଟ ଖୋଲେ କବାଟ ଖୋଲେ ଶୋଇବୁ ଚାଲେ ବାବୁ। ନାଇଁ ବାହାରକୁ ନାଇଁ ବିଲକୁଲ ଆଉ ନାଇଁ ନନ। ପାଦ ଛୁଇଁକି ନ ମାମ କରିଦିଅ, ପାଦ ଛୁଇଁକି ପାଦ ଛୁଇଁକି ପାଦ ଛୁଇଁକି ମୁଣ୍ଡିଆ ମାରିଦିଅ। ହେଇଟି ପାଦ ଏଇଠି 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 ଟୁକା ଏଇଠୁ ହଁ କର ପାଦ ଛୁଇଁକି ମୁଣ୍ଡିଆ ଆଚ୍ଛା ଠାକୁରଙ୍କୁ ନମ କରିଦିଅ। ଏବେ ଆମେ ଗୁଡ୍ ନାଇଟ୍ କରିଦେବା ବାବୁ, ଗୁଡ୍ ନାଇଟ୍ ଠାକୁରଙ୍କୁ ନମ କରିଦିଅ, ଠାକୁରଙ୍କୁ ନମ କରିଦିଅ। ଆମେ ଗୁଡ୍ ନାଇଟ୍ ଯ ହଁ ମୁଣ୍ଡିଆ ମାରିଦିଅ। ନମକର ନମ କରିଦିଅ ହଁ। ଏବେ ବାପାଙ୍କୁ ଝ ବାପାଙ୍କୁ ଗୁଡ୍ ନାଇଟ୍ କହିଦିଅ ବାବୁ। ବାପୁ ଝ ବାପାଙ୍କୁ ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍ କହିଦିଅ, ଏମିତି କହିଦିଅ ଗୁଡ୍ ନାଇଟ୍ ଗୁଡ୍ ନାଇଟ୍। ଚାଲ ଚାଲ ବାପା ପାଖକୁ ଯାଅ, ଗୁଡ୍ ହକ୍ କରିଦିଅ ବାବୁ, ବାପାଙ୍କୁ ଟିକେ ହକ୍ କରିଦେଲ ଯାଅ। ଆସ ଏପଟେ ଆସ ଆସ ହକ୍ କରିଦିଅ ଟିକେ ବାପାଙ୍କୁ। ଆସ ଆଗ ମାଆକୁ ଟିକେ ହକ୍ କରିଦେଲୁ, ମାଆକୁ ଟିକେ ହକ୍ କରିଦିଅ ହଁ ହକ୍ ହଁ ହକ୍ ହକ୍ କରନ୍ତୁ, ବହୁତ କରୁନାହାନ୍ତି ଆଉ ହକ୍ କରିଦିଅନ୍ତୁ ତାକୁ ହଁ। କରିଲେନି ଟାଇମ ୱେଷ୍ଟ ହେଇଗଲା ତାର ଆଉ ନାଇଁ କି ଏବେ ନମ କରି ହକ୍ ହଉଛି ହଁ ହକ୍ ହଉଛି ହକ୍ ହଉଛି ହଁ। ଯାହା ଏବେ ନମ କରିଦେଲ ବାପାଙ୍କୁ ଟିକେ ନମ କରିଦେଲ ବାବୁ, ବାବୁ ନମ କରିଦିଅ ହଁ ଲୋ ମୋର ଧନ୍ୟ ହଁ ବାବୁ। ବାପାଙ୍କୁ ଟିକେ ହଉ ହଉ ହାନ୍ନା କରିଦେବା ଓ ମାମା ଉଠେ ମାମା ଉଠେ ଓଲୋ ବାବୁ ଦେଖେ ହାନ୍ନା କରିଦେଲି ହାନ୍ନା ହାନ୍ନା କରିଦିଅ। ବାପା ଟି ପାଖେ ଟିକେ ଗଲ ହେଇଯିବ ବାଜିଗଲା ପଡ଼ିଗଲା ବାବୁ ଟିକେ ଗୁଡ୍ ନାଇଟ୍ କରିଦିଅ ତ ଗୁଡ୍ ନାଇଟ୍ କରିଦିଅ।